अरुंधति ज्वेलर्स पक्षर फेस्टिव धमाल लक्ष्यपति लकी ड्र विजेता घोषणा कर ब्रह्मपुर यूसीपी इंजीनियरिंग कॉलेज से आयोजित कार्यक्रम में विजेता घोषणा कर बॉलीवुड अभिनेता अफताब शिवदासानी हॉलीवुड अभिनेत्री तथा अरुंधति ज्वेलर्स ब्रांड एम्बेसडर अर्चिता उपस्थित रही। ଏମିତି କହୁଥିଲି 22 ବର୍ଷ ତଳେ ଓଡ଼ିଶା ମାଟିରେ ଗଢ଼ି ଉଠିଥିବା ଏହି ବ୍ରାଣ୍ଡ ଓଡ଼ିଶାର ପାଣି ପବନ ସଂସ୍କାରରେ ଗଢ଼ି ଉଠିଥିବା ଏହି ବ୍ରାଣ୍ଡ ଆଜି 30 ଲକ୍ଷରୁ ଉର୍ଦ୍ଧ୍ୱ ସନ୍ତୁଷ୍ଟ ଗ୍ରାହକ ନିଜ ପରିବାରରେ ସାମିଲ କରିପାରିଛି। ପ୍ରତ୍ୟେକ ବର୍ଷ ପରି ଏ ବର୍ଷ ମଧ୍ୟ ଆମେ ଫେଷ୍ଟିଭ୍ ଧମାଲ ମହୋତ୍ସବର ଆୟୋଜନ କରିଥିଲୁ, ଯେଉଁଥିରେ 51 ଜଣ ଲକ୍ଷପତି ହେବାର ବିଜେତା ଆଜି ଘୋଷଣା କରାଯାଉଛି। ଏହି ଅବସରରେ ଆମ ସାଥିରେ ବଲିଉଡ଼ର ଏମିନେଣ୍ଟ ସିନେଷ୍ଟାର ଅଫତାବ ଶିବଦାସନୀ ଆଉ ହଲିଉଡ଼ ଦିଭା ଅର୍ଚିତାଙ୍କ ସହ ଅନେକ ମଞ୍ଚ କଳାକାର ଆଜି 4000ରୁ ଉର୍ଦ୍ଧ୍ୱ ଦର୍ଶକଙ୍କ ଏଇଠି ମନୋରଞ୍ଜନ କରିବା ସହ 51 ଜଣ ଲକ୍ଷପତି ବିଜେତା ହେବାରେ ଯୋଗଦାନ କରିଛନ୍ତି। ଆରେ ବହୁତ ଅଚ୍ଛା ଲଗ ରହା ମୁଁ ଦୁସରି ବାର ଆ ରହା ହୁଁ ବ୍ରହ୍ମପୁର ଔର ପହଲେ ବାର ବି ଜବ ଆୟା ତୋ ବହୁତ ସାରା ପ୍ୟାର ମିଳା ବହୁତ ସାରି ଇଜ୍ଜତ ମିଳି ଔର ୟହାଁ କେ ଲୋକ ଇତନେ ପ୍ୟାରେ ହେଁ हमारी फिल्मों को बहुत पसंद करते हैं, हमें इतना पसंद करते हैं और आज खास तौर पर अरुंधति ज्वेलर्स के कार्यक्रम में आया हूँ तो बहुत अच्छा लग रहा है। और उन्होंने जिस मकाम पर मतलब पहुँचे हैं और इतना मतलब उन्होंने काम करके इतना ब्रांड अच्छा बड़ा बनाया है, उनको मैं सपोर्ट करने, बधाई देने, शुभकामनाएं देने में आया हूँ तो अच्छा लग रहा है।